ମହିଳାଙ୍କୁ ସଶକ୍ତ କରିବେ, ସ୍ୱାବଲମ୍ବୀ କରିବେ କହି ରାଜ୍ୟ ସରକାର ମିଶନ ଶକ୍ତି କାଫେ କରୁଛନ୍। ପାଟନାଗଡ଼ରେ 15 ଲକ୍ଷ ଖର୍ଚ୍ଚରେ ଗୋଟିଏ ମିଶନ ଶକ୍ତି କାଫେ ବନା ହେଲା, ହେଲେ ଉଦ୍ଘାଟନର 8 ମାସ ପରେ ବି ଇହାଦେ ତାଲା ପଡ଼ିଛି। ଦେଖୁନି ରିପୋର୍ଟ। ମହିଳାଙ୍କୁ ସଶକ୍ତ କରିବେ କହି କରୁଛନ୍ ଦୁର୍ବଳ, କାହିଁ ଗଲା 15 ଲକ୍ଷ ଟଙ୍କାର ମିଶନ ଶକ୍ତି କାଫେ, ଉଦ୍ଘାଟନର 10 ମାସ ପରେ ଝୁଲୁଛି ତାଲା, ଏନ୍ତାଥି ହେବେ କେ ମହିଳା ସଶକ୍ତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସ୍ସିର 13 ନମ୍ବର ୱାର୍ଡ଼ ଏନ୍ଏସ୍ସି ତରଫୁ 15 ଲକ୍ଷ ଟଙ୍କାରେ ବନା ହେଲା ମିଶନ ଶକ୍ତି କାଫେ। ସ୍ଥାନୀୟ ବିଧାୟକ ସରୋଜ ମେହେର ଜୁନ୍ 8, 2023ରେ ଉଦ୍ଘାଟନ ବିଲ୍ କଲେ, ହେଲେ ଦେଖୁନି ଦୁରୁଷମାନକେ କେନ୍ତା ଇଚ୍ଛା ଶକ୍ତିର ଅଭାବ ଲାଗି କାଫେରେ ଇହାଦେ ତାଲା ପଡ଼ିଛି। ମିଶନ ଶକ୍ତି ଗୋଟେ ଯେନ୍ଟା କହୁଛନ୍ ବିଜେଡ଼ିର, ଇଟା କେବଳ ଭୋଟ ରାଜନୀତି ହେ। 50 ଭାଗ ଯେନ୍ ଲେଡ଼ିଜ୍ ଅଛନ୍ ସେମାନଙ୍କର ଭୋଟ୍କେ କେନ୍ତା ପାଏମୁ ବୋଲିକିରି ସବୁ କରୁଛନ୍। କିନ୍ତୁ ମିଶନ ଶକ୍ତି ଯେନ୍ କଲେ, ଯେନ୍ ଲେଡ଼ିଜ୍ମାନଙ୍କୁ ଯେନ୍ ମିଶନ ଶକ୍ତିରେ ଇ ଯେନ୍ ଗୋଟେ ଆୟୋଜନଟେ କଲେ, ସେମାନଙ୍କୁ ଟ୍ରେନିଂ ଦେବା କଥା, ମ୍ୟାନେଜମେଣ୍ଟ କରିବା କଥା, ତେବେ ଯାଇକିରି ହେବା। ସେମାନଙ୍କର ଏଇସବୁ ଦରକାର ନାଇଁନ, ଖାଲି ବୋର୍ଡ଼ ଲାଗୁ ମିଶନ ଶକ୍ତି ହେଉଛି ବୋଲିକିରି କରାହଉ। ରାତି ରାତ ଫେର୍ ମିସ୍ତ୍ରୀ ଆଣିକି ଲଗେଇ ଲୁଗା କରି ଏଇଟା କରିଦେଲେ, ଆଉ 15 ଦିନ ଲାଗି ଏତକେ ଷ୍ଟାର୍ଟ କରିଦେଲେ, ଜଲଖିଆ ପତର ଇଟା ଟିକେ କରିଦେଲେ, ଆଉ ଫେର୍ ଇଟା ମାସ ମାସ ହେଲା ଯେ ବନ୍ଦ ରହିଛେ, କୌଣସି ଉପକାର ନେଇ ପାର୍ବାର। ଆମର 13 ନମ୍ବର ୱାର୍ଡ଼ର କୌଣସି ସୁବିଧା କି ମିଟିଂ ଫିଟିଂ କେନେ କଲେ ଆମେ ରୋଡ଼ ରାସ୍ତାରେ ବସୁଛୁ, ଆଜି ତ କ୍ୱାର୍ଟରଟେ ବି ନେଇ ପାର୍ବାର। ଇ ଚକାଚକ୍ ମିଶନ ଶକ୍ତି କାଫେ ଉଦ୍ଘାଟନର 8 ମାସ ପରେ ବି କାମେ ନେଇ ଲାଗ୍ଲା। ଇ ସରକାର ଖାଲି ଭିନ୍ ଭିନ୍ ଯୋଜନା କରି ବାହାବା ନେବାର ଜାଣିଛନ୍, ନାଇଁ ହେଲେ ତାଙ୍କର ସବୁ ଯୋଜନା ଫେଲ୍ ବୋଲି କହିଛନ୍ ଲୋକମାନେ। ଆଜ୍ଞା, ଏଇଟା ଗୋଟେ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରଚାର ପ୍ରସାରଣ କରିଛେ, ସେ ଭୋଟ୍ ନେବାର୍ ଲାଗି ମିଶନ ଶକ୍ତି ଯେନ୍ ଖୋଲିଛେ, ସେଟାକେ ଲୋକଙ୍କର ପଇସାକେ ବିନିମୟ କରବାର୍ ଲାଗି ଆମର ଯେନ୍ ଅପବ୍ୟୟ କରୁଛେ, ତାମାନେ ପବ୍ଲିକର ପଇସା ମିଶନ ଶକ୍ତି ଖୋଲିଲା ମା ମାନେ ଉପକୃତ ହେବେ ବୋଲିକି ଦେଖୁନ୍ ଏଇଟା କେନ୍ ପରିସ୍ଥିତିରେ ଅଛେ। ଯାହେଲେ 6 ମାସ ହେଲା ବନ୍ଦ ହେଲାନ, ଏଇଟା ଲୋକକୁ ଭକୁଆ ବନାବାରେ ଖାଲି ଭୋଟର ରାଜନୀତି ନେଇକିରି କିଛି SHG ମାଆମାନଙ୍କୁ ଭକୁଆ ବନାବାର ଲାଗି, ଲୋକମାନଙ୍କୁ ଭକୁଆ ବନାବ, ଏଇଟା ଯୋଜନା ହେ ଓଡ଼ିଶା ସରକାରର। ମାଆଙ୍କୁ ସମ୍ମାନ ଏନ୍ତା ଦେଉଛନ୍ ଆମର ରାଜ୍ୟ ସରକାର, ମିଶନ ଶକ୍ତି କାଫେ ତ କରିଦେଲେ, ହେଲେ ହେନ ମହିଳାଙ୍କର ଦେଖା ନାହିଁନ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।